କ୍ୟାନ୍ସର ଚିକିତ୍ସା ଭିତରେ କନିଆ ସାଜିଲେ ଅଭିନେତ୍ରୀ ହିନା ଖାନ୍। ତେବେ କହିବାକୁ ଗଲେ ଦୀର୍ଘ ମାସ ହେବ ଥାର୍ଡ ଷ୍ଟେଜ୍ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ଅଭିନେତ୍ରୀ ହିନା ଖାନ୍। ଆଉ କ୍ୟାନ୍ସର ରୋଗୀଙ୍କ ପାଇଁ ସେ ଏବେ ପ୍ରେରଣା ପାଲଟିଛନ୍ତି। ସେ ସ୍ତନ କର୍କଟ ରୋଗରେ ଚିକିତ୍ସିତ ହେଉଛନ୍ତି। ତେବେ ସେ ଅସୁସ୍ଥ ଥିବାବେଳେ ମଧ୍ୟ ନିଜ କାର୍ଯ୍ୟକୁ ଜାରି ରଖିଛନ୍ତି। ସେ ଅନେକ ସମୟରେ ଆର୍ଟ ସୁଟ୍ଠୁ ଆରମ୍ଭ କରି ର୍ୟାମ୍ପୱାକ୍ ପର୍ଯ୍ୟନ୍ତ କରୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସେ କେମୋଥେରାପି ନେଉଛନ୍ତି। ତେବେ ଏହି ସମୟରେ ତାଙ୍କୁ ଏକ ର୍ୟାମ୍ପୱାକ୍ରେ ଦେଖିବାକୁ ମିଳିଛି, ଯାହାର ଭିଡିଓ ସେ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ ସେ ଏହି ପୋଷ୍ଟ କରି ଲୋକଙ୍କୁ ନିଜ ସ୍ୱାସ୍ଥ୍ୟ ବିଷୟରେ ଅବଗତ କରାଉଛନ୍ତି। ତେବେ ଏବେ ଯେଉଁ ଭିଡିଓ ହିନା ଖାନ୍ଙ୍କର ସାମ୍ନାକୁ ଆସିଛି ସେଥିରେ ସେ କନିଆ ସାଜିଛନ୍ତି, ଯାହାକୁ ଦେଖିବା ପରେ ଫ୍ୟାନ୍ସ ଖୁସି ହୋଇଯାଇଛନ୍ତି। ତେବେ ତାଙ୍କୁ ନାଲି ଲେହେଙ୍ଗାରେ ଦେଖି ଫ୍ୟାନ୍ସ ଭାବପ୍ରବଣ ହୋଇଯାଇଛନ୍ତି। ତେବେ ସେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ମଧ୍ୟ ନିଜ କାମକୁ ବାଦ ଦେଇନାହାନ୍ତି। ଆଉ ଏହି କର୍କଟ ଚିକିତ୍ସା ମଧ୍ୟରେ ହିନା ଖାନ୍ଙ୍କ ଏହି ବ୍ରାଇଡାଲ ଲୁକ୍ ସମସ୍ତଙ୍କ ହୃଦୟ ଜିତୁଛି। ଯେତେବେଳେ ହିନା ଏହି ଲାଲ ଲେହେଙ୍ଗା ପିନ୍ଧି ସେତେବେଳେ ତାଙ୍କର ସମସ୍ତେ ପ୍ରଶଂସା କରିଛନ୍ତି। ଏତେ ଯନ୍ତ୍ରଣାରେ ଥାଇ ମଧ୍ୟ ସେ ନିଜ କାମକୁ ବାଦ ଦେଇନାହାନ୍ତି, ଯାହାକୁ ଦେଖି ଫ୍ୟାନ୍ସ ତାଙ୍କର ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।